ହ୍ୟାଲୋ ଫ୍ରେଣ୍ଡସ୍, ତେବେ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ିଛନ୍ତି କାମ୍ୟା। ତେବେ କାମ୍ୟା କ'ଣ ପାଇଁ ଏ ସିରିଏଲଟିକୁ ଛାଡ଼ିଛନ୍ତି, ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲରେ ଆକ୍ଟରମାନଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଏହି ସିରିଏଲଟିକୁ ବେଷ୍ଟ ସିରିଏଲର ଆୱାର୍ଡ ମଧ୍ୟ ମିଳିଛି। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲର ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ କାମ୍ୟା ବର୍ତ୍ତମାନ ସମୟରେ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଏହି କାମ୍ୟା ବା ଟ୍ୱିଙ୍କଲ ମିଶ୍ରଙ୍କୁ ବର୍ତ୍ତମାନ ସମୟରେ ଗୋଟେ ନୂଆ ଫିଲ୍ମରେ ଅଭିନୟ କରିବାର ସୁଯୋଗ ମିଳିଯାଇଛି। ତେବେ ସେଥିପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ସେ ଏକା ସାଙ୍ଗରେ ଦୁଇଟି ସୁଟିଂ ସେଟ୍ରେ ଯୋଗ ଦେବା ପାଇଁ ବର୍ତ୍ତମାନ ବହୁତ ଅସୁବିଧା ହେଉଛି। ତେବେ ଏହି କାରଣରୁ ହିଁ ସେ ସିନ୍ଦୁରର ଅଧିକାର ସିରିଏଲଟିକୁ ବର୍ତ୍ତମାନ ସମୟରେ ଛାଡ଼ି ଦେଇଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ଟ୍ୱିଙ୍କଲ ବା କାମ୍ୟାଙ୍କର ଗୋଟେ ନୂଆ ଫିଲ୍ମ ଆସିବା ପାଇଁ ଯାଉଛି। ତେବେ ଯାହାର ସୁଟିଂ ଗତ କିଛି ଦିନ ହେବ ଆରମ୍ଭ ହୋଇଛି। ତେବେ ଆପଣମାନେ କାମ୍ୟାଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ କାମ୍ୟାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଏବଂ ଏହିଭଳି ଅଲିଉଡ୍ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।